କୋକ୍ସରା ବ୍ଲକ ମାଝିଗୁଡ଼ା ମହାତ୍ମା ଗାନ୍ଧୀ ହାଇସ୍କୁଲ ଠାରେ ବାର୍ଷିକ ଉତ୍ସବ ଏବଂ ବାର୍ଷିକ କ୍ରୀଡ଼ା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କିଶୋର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଯୋଗଦେଇ ନିଜ ଗ୍ରାମରେ ଥିବା ଏହି ଶିକ୍ଷାନୁଷ୍ଠାନ ଗଢ଼ିବାରେ ଗ୍ରାମର ଅନେକ ସଚେତନ ବ୍ୟକ୍ତିଙ୍କ ମହତ୍ ଉଦ୍ଦେଶ୍ୟ ଆଜି ସଫଳ ହୋଇଛି। ଏହି ହାଇସ୍କୁଲର ଶିକ୍ଷକମାନେ ଏହି ଅନୁଷ୍ଠାନକୁ ଗଢ଼ିବାରେ ଯଥେଷ୍ଟ ପ୍ରଚେଷ୍ଟା ଏବଂ ଗ୍ରାମବାସୀଙ୍କ ସହଯୋଗ ଅଞ୍ଚଳରେ ଶିକ୍ଷାର ପ୍ରଦୀପକୁ ଜାଳିଛି ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଜୟ ମଲ୍ଲିକ, ମାଝିଗୁଡ଼ା ଗ୍ରାମର ବରିଷ୍ଠ ନାଗରିକ ଶଶି ବାଗ, ଧବଳେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।